2 ବର୍ଷ ହେଲାଣି ଦିଗହରା ପୋଲିସ ତଦନ୍ତ। ସୋରର 2 ନାବାଳିକାଙ୍କ ମୃତ୍ୟୁରୁ ହଟୁନି ସସ୍ପେନ୍ସ। କ୍ରାଇମବ୍ରାଞ୍ଚ ତଦନ୍ତରେ ବି ହଟିଲାନି ମୃତ୍ୟୁ ରହସ୍ୟ। ବାଲେଶ୍ୱର ଜିଲ୍ଲା ସୋର ତେଣ୍ଟେଇ ଗାଁର 2 ଜଣ 10ମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁକୁ 2 ବର୍ଷ ପୁରିଲା, କିନ୍ତୁ ମୃତ୍ୟୁର ରହସ୍ୟ ଖୋଲିପାରିଲା ନାହିଁ କ୍ରାଇମବ୍ରାଞ୍ଚ। 2 ନାବାଳିକାଙ୍କ ମୃତ୍ୟୁ କେମିତି ହେଲା ଏବଂ କେଉଁ ପରିସ୍ଥିତିରେ ଘଟିଲା ତାକୁ ନେଇ ସ୍ତବ୍ଧ ପରିବାର। ନ୍ୟାୟ ନ ମିଳିବାରୁ ପୋଲିସ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି ପରିବାର। ଏପର୍ଯ୍ୟନ୍ତ 2 ବର୍ଷ ହେଲା ଆଜ୍ଞା ଆମେ ନ୍ୟାୟ କିଛି ପାଇପାରିଲୁ ନାହିଁ। ପିଲା କେମିତି ମଲେ? ମୁଁ ସାର୍ ଝିଅର ବାପ କହୁଛି, ହଁ ଝିଅ ବିଷ ଖାଇକି ମରିଛି, ସେଇଟା ମୁଁ ପ୍ରମାଣ ପାଇବି ନା ପାଇବିନି ଆଜ୍ଞା? ମୁଁ ଏପର୍ଯ୍ୟନ୍ତ କିଛି ନ୍ୟାୟ ପାଇପାରୁନି। ମୋ ଝିଅ ବି ମୁଁ ନ୍ୟାୟ ଦେଇ ମଲା ପରେ କିଛି ଅବଶ୍ୟକୁ ଗୋଟେ ନ୍ୟାୟ ଦେବି, ସେ ପ୍ରକାର ବି ପାଇପାରୁ ନାହିଁ। କିନ୍ତୁ ମୁଁ ଚାହୁଁଛି ଆଜ୍ଞା, 2 ବର୍ଷ ବିତିଗଲାଣି, ମୋର ନ୍ୟାୟ ଟିକେ ଦରକାର। ମୋ ବାପ ହିସାବରେ ମୁଁ ଜାଣିପାରିଲେ ହଁ ମୋ ପିଲା ଏମିତି ମଲେ ବୋଲି ମୁଁ ସନ୍ତୁଷ୍ଟ ପାଇବି, କିନ୍ତୁ ମୋର କାହିଁ ବିଶ୍ୱାସ ହେଉନି ସେ ଝିଅ ମରିଯାଇଛନ୍ତି ବୋଲି, ତାଙ୍କୁ ଜବରଦସ୍ତି ମାରି ଦିଆଯାଇଛି। ଗାଁର ବୀରେନ୍ଦ୍ର ଦାସଙ୍କ ଝିଅ ଲକ୍ଷ୍ମୀପ୍ରିୟା ସ୍ଥାନୀୟ ବିକେ ହାଇସ୍କୁଲରେ 10ମ ଶ୍ରେଣୀରେ ପାଠ ପଢ଼ୁଥିଲେ। ବୀରେନ୍ଦ୍ର ଏବଂ ତାଙ୍କ ପୁଅ ବାହାରେ ରହି ଏକ କମ୍ପାନୀରେ କାମ କରନ୍ତି। ମା ଅନିତାଙ୍କ ସହ ଲକ୍ଷ୍ମୀପ୍ରିୟା ଘରେ ରହୁଥିଲେ। ଘରଠାରୁ 3 କିଲୋମିଟର ଦୂର ବିରିପଡ଼ା ଗାଁର ମାୟଧର ଦାସଙ୍କ ଝିଅ ପ୍ରିୟଙ୍କା ମଧ୍ୟ ସେହି ସ୍କୁଲରେ ପାଠ ପଢ଼ୁଥିଲେ। ଦୁଇଜଣଙ୍କ ମଧ୍ୟରେ ନିବିଡ଼ ବନ୍ଧୁତା ଥିଲା। ଦୁହେଁ ସାଙ୍ଗ ହୋଇ ଗୋଟିଏ ଜାଗାରେ ଟ୍ୟୁସନ୍ ପଢ଼ୁଥିଲେ। ସପ୍ତାହକର 3 ଦିନ ସଂସ୍କୃତ ଟ୍ୟୁସନ୍ ହେଉଥିବାରୁ ରାତିରେ ଘରକୁ ଫେରି ନପାରି ପ୍ରିୟଙ୍କା ରାତିରେ ପ୍ରାୟତଃ ଲକ୍ଷ୍ମୀପ୍ରିୟାଙ୍କ ଘରେ ରହିଯାଉଥିଲା। ଅନ୍ୟ ଦିନ ଭଳି 10 ଅଗଷ୍ଟ 2018 ରାତିରେ ପ୍ରିୟଙ୍କା ଲକ୍ଷ୍ମୀପ୍ରିୟାଙ୍କ ଘରେ ରହିଥିଲେ। ପରଦିନ ସ୍କୁଲରେ ପରୀକ୍ଷା ଥିବାରୁ ପ୍ରିୟଙ୍କା ଓ ଲକ୍ଷ୍ମୀପ୍ରିୟା ରାତି 10ଟା ପର୍ଯ୍ୟନ୍ତ ପାଠ ପଢ଼ି ଶୋଇଥିଲେ। ହେଲେ ପରଦିନ ସକାଳେ ଅସ୍ୱାଭାବିକ ଅବସ୍ଥାରେ 2 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ସେବେଠୁ ପୋଲିସ ପରେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି, ହେଲେ ଫଳ ସୁର। ଏନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀକୁ ଫୋନ୍ କରି ଅଭିଯୋଗ ଆଣିଥିଲେ ପରିବାର। ରାଜ୍ୟ ପୋଲିସ ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତକୁ ଅଧା ବାଟରେ ଛାଡ଼ିଛି, ବାଟବଣା ହୋଇଛି, ଆଉ କୌଣସି ନିଷ୍କର୍ଷରେ ମାନେ ପହଞ୍ଚି ପାରିନାହାନ୍ତି। ସେ ଜଣଙ୍କର ନ୍ୟାଚୁରାଲ ଡେଥ୍ ହୋଇଛି କି ସେମାନଙ୍କୁ କିଏ ମାରିଦେଇଛି ଏପର୍ଯ୍ୟନ୍ତ ତା'ର ନିଷ୍କର୍ଷ ବାହାରି ପାରିନି। ତେଣୁ ଆମେ ସେ ଯେଉଁ ପରିବାର ଯେଉଁ ବାପା ମାଆଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଏକମତ ରହୁଛୁ ଏବଂ ଆମେ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରୁଛୁ। ଅବଶ୍ୟ ରହସ୍ୟ ଉନ୍ମୋଚନ ହେବା ଦରକାର, ଏପର୍ଯ୍ୟନ୍ତ ଯେହେତୁ ଉନ୍ମୋଚନ ହେଇନି ସେଇଟା ଗୋଟେ ଦୁଃଖର କଥା। ଏଇଟା କୌଣସି ଡିପାର୍ଟମେଣ୍ଟ ଏହାକୁ ଉନ୍ମୋଚନ କରିପାରିନାହିଁ ଏପର୍ଯ୍ୟନ୍ତ। ଏହାର ଉନ୍ମୋଚନ ହେବା ଆବଶ୍ୟକ। ପିଲା 2 କେମିତି ମରିଲେ, କ'ଣ କଥା, କାହିଁକି ମରିଲେ, ଏଗୁଡ଼ାକ ସବୁ ଉନ୍ମୋଚନ ହେବା ଦରକାର। ପୋଷ୍ଟମର୍ଟମ ରିପୋର୍ଟ କହୁଛି ବିଷକ୍ରିୟାରୁ ମୃତ୍ୟୁ, କିନ୍ତୁ ପରିବାରର ପ୍ରଶ୍ନ, ବିଷକ୍ରିୟା ଯୋଗୁଁ ମୃତ୍ୟୁ ବେଳେ କେମିତି ଅସଜଡ଼ା ହେଲା ନାହିଁ ବେଡ୍? ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ ସନ୍ଦେହ ଘେରକୁ ଆସିଥିବା ଲୋକଙ୍କୁ ଜେରା କରିଛି କି? ପୋଲିସକୁ ତଦନ୍ତର କ୍ଷୟ ମିଳୁନି ନା ଜାଣିଶୁଣି ତଦନ୍ତରେ ବିଳମ୍ବ କରୁଛି? 2 ଜଣ ମେଧାବୀ ଛାତ୍ରୀ ଥିଲେ, ସାଙ୍ଗ ହୋଇ ବିଷ ପିଇବାର କାରଣ କ'ଣ? ବାଲେଶ୍ୱରରୁ ସଞ୍ଜୟ ମହାଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।